ଚାଲ ଯିବା ସ୍କୁଲ ଟିକେ ଏକ୍ସପ୍ଲୋର କରିକି ଆସିବା ଦେଖିକି ଆସିବା ହଁ ଯିବା ଚାଲ ଯିବା ଯିବା ଚାଲ ଚାଲ ହାଇ ଗାଇଜ୍ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ ବହୁତ ଦିନ ପରେ ଫେର ଆଉ ଥରେ ସାକ୍ଷାତ ଦେଇଛନ୍ତି ମୋ ସହିତ ଅଛି ଏଠି ବଳିଆ ସୋ ମୁଁ ସିନା ପାଇଲି କି ଆମ ସ୍କୁଲ କୁଆଡ଼େ ଭଲସେ ପୁରା କଲରଫୁଲ ହେଇକି କୁଆଡ଼େ ସ୍ମାର୍ଟ ସ୍କୁଲ ହେଇଯାଇଛି ସୋ ଆଜି ଯିବା ଚାଲ ସ୍କୁଲଟା ଟିକେ ଏକ୍ସପ୍ଲୋର କରିବା ଆଉ ଦେଖିବା କ'ଣ ହେଇଛି ସେଇଠି ଆମ ସ୍କୁଲ ପଡ଼ିଗଲା ଆମ ସ୍କୁଲର ଥାଉ ଟାଇଟଲ ଦେଖ ନା ଓ ଭାଇ ଫାର୍ଷ୍ଟ ଅଫ୍ ଅଲ୍ ଓ ଭାଇ ଏଣ୍ଟ୍ରାନ୍ସରେ କ'ଣ ଦେଖାହେଉଛି ରଜାରା ୟାର ଏଠି ପୁରା ଏଠି ମୁଁ ଫୁଲ ଗଛ ଲଗେଇଦେଲିଣି ଆଉ ଏଠି କିଛି ଏଭଳିଆ କରିଛନ୍ତି ଏପଟେ ସାଇଡ଼୍ରେ ବି ବହୁତରେ ଗଛ ଲଗେଇ ଦେଇଛନ୍ତି ଅର୍ ଓ ଭାଇ ଗେଟ୍ ଫେଟ୍ର ବଢ଼ିଆ ସଜେଇ ଦେଇଛନ୍ତି ଏଠି ଗାଇଜ୍ ବିଫୋର୍ ଆଫ୍ଟର୍ ଦେଖିପାରିବ ମୁଁ ପ୍ରିଭିୟସ୍ରେ ଗୋଟେ ଭିଡ଼ିଓ ବନେଇଥିଲି ଆମ ଏଇ ସ୍କୁଲ ଉପରେ ଆଉ ସେତେବେଳେ ଦେଖିବ କୋଭଳିଆ ଥିଲା ଆଉ ଏଭଳିଆ କୋଭଳିଆ କରିଦେଲେଣି ଏବେ ଓ ଭାଇ ଆକାଶ ପାତଳ ଡିଫରେଣ୍ଟ ଏ ସାଇଡ଼୍ରେ ଏଭଳିଆ କିଛି ଡିଜାଇନ୍ କରିଛନ୍ତି ମତେ ଲାଗୁଛି ଆଉ ଗୋଟେ ଇଗ୍ନୋର କରିବାକୁ ଆମର ଯେଉଁଟା ଏଇଟା ଥିଲା ପ୍ରିଭିୟସ୍ ବିଲ୍ଡିଂ ଯେଉଁଟାକି ଫାଷ୍ଟ ଉପରେ ମାନେ ଭାବୁଥିଲା କୋଭଳିଆ ହେଇଗଲାଣି ଏଇଟା ତା ଅବସ୍ଥା ଏବେ ପୁରା ଭାଙ୍ଗିକି ଛାଡ଼ ଅବସ୍ଥା ଖରାପ ହେଇଗଲାଣି ଆଉ ନା ଆମର ପଡ଼ିଆଟା ଦେଖ କୋଭଳିଆ ହେଇଗଲାଣି ଏଠି ପୁରା ସମ୍ମାନ କରିଦେଲେଣି କ୍ୟା ମସ୍ତ ଲାଗୁଛି ରେ ୟାର ଏ ସାଇଡ଼୍ରେ ଆମର ଏଣ୍ଟ୍ରାନ୍ସଟା ଥିଲା ଏଇପଟେ ଆଉ ତାପରେ ଏଇଟା ଆମର ଅଫିସ୍ ଥିଲା ପ୍ରିଭିୟସ୍ ଅଫିସ୍ ଏବେ ସିଫ୍ଟ ହେଇଯାଇଛି ଏଟାକୁ ଆଇଛି ତ ଏଇଠି ଆମର ମେନ୍ ଅଫିସ୍ଟା ଏବେ ହେଇଯାଇଛି ଏଠି ଗୋଟେ ମୁଁ ଏବେ ଭାବୁଛି ସିନେମାଟିକ୍ ସଟ୍ ଗୋଟେ ନେଉଛି ତାପରେ ତାକୁ ଏଡ଼ିଟ୍ କରିବା ଦେଖିବା ଭଲସେ ଆମର ଏକ୍ସାମ୍ପଲ୍ ବଳିଆ କ୍ୟା କର ରହା ହେ ତୋର ଫଟୋ ଗୋଟା ସରିଲା କି ଏଠି ଆମର ଉଦ୍ଘାଟନ କେଉଁଠି ହେଇଛି ହଁ ହଁ ଆମର ଯେତେବେଳେ ଏ ଡିଜାଇନ୍ ସରିଲା ତାପରେ ଏଠି ଆମର ଉଦ୍ଘାଟନ ହେଇଥିଲା ଓ ସେ ଜାଗାରେ ତ ମୁଁ ଦେଖିବି ବଢ଼ିଆ ମାନେ ଭଲସେ ପୁରା ପାର୍କ ଭଳିଆ କରିଛନ୍ତି ଗ୍ରାସ୍ ଫ୍ରାସ୍ ବି ଲଗେଇଛନ୍ତି ବି ମସ୍ତ ଲାଗୁଛି ଆଇ ଥିଙ୍କ ଟିକେ ଅଛନ୍ତି ୱାଓ ଏକ୍ସଲେଣ୍ଟ ଓହୋ ଭାଇ ମତେ ତ ଏବେ ଲାଗୁଛି କି ମତେ ଫେର ଆଉଥରେ ସ୍କୁଲରେ ଏଣ୍ଟ୍ରି କରିବା ପାଇଁ ଫେର ଇଚ୍ଛା ହଉଛି ମୋର ମୁଁ ଆଉଥରେ ପଢିବା ପାଇଁ ଚାହୁଁଛି ଆଉ ମୋର ଏଇ ରିକ୍ୱେଷ୍ଟଟା କିଏ ଆକ୍ସେପ୍ଟ କରୁଛନ୍ତି ମତେ ଲେଟ୍ ମି କମେଣ୍ଟ ବିଲୋ କିନ୍ତୁ ଆ ଭିତରେ ଦେଖ ଆ ଭିତରେ ମୁଁ କେଉଁଟା ଶୁଣିବାକୁ ପାଇଥିଲି କି ଆ ଭିତରେ ପ୍ରୋଜେକ୍ଟର ବି ଲାଗିଛି ଦେଖା ତ ହଉନି ଆଉ କିଛି ଇନସାଇଡ଼୍ ଭିତରେ ଆଉ ମସ୍ତେ ମସ୍ତ ହେଇଛି ଆଚ୍ଛା ଆଚ୍ଛା ଏଠି ଆମର କିଛି ବିଜ୍ଞାପନ ଅଛି ପଢ଼ିଦେବ କ'ଣ ଲେଖା ହେଇଛି ଫିଫ୍ଟ ତୋର ଭିଡ଼ିଓଗ୍ରାଫି ସରିଲା କି ମୁଁ ରହିଥିଲେ ନେଉଛି ସିନେମାଟିକ୍ ନବା ଏପଟେ ଶୌଚାଳୟକୁ ରାସ୍ତା ମୋର ଏଠି ଗୋଟେ ମିସ୍ ହେଇଗଲା କ'ଣ କହିଲି ଏଠି ଗୋଟେ ସୁଇମିଂ ପୁଲ୍ ଦରକାର ଥିଲା ଯେମିତି ଆମ କଲେଜରେ ଅଛି ସୁଇମିଂ ପୁଲ୍ ଗୋଟେ ଥିଲା ଡୁବିଥାନ୍ତୁ ସବୁ ପିଲା ଆଉ ନା ମୁଁ ଏତେ କିଛି ହେଇଗଲାଣି ମାନେ ଆଉ ଏତେ ମାନେ ଯେତିକି ଏକ୍ସପେକ୍ଟ କରିବାର ଥିଲା ସେଠି ଅଧିକ ହେଇଗଲା ମାନେ ଲାଇକ୍ ଗୋଟେ ଦେଖିପାରୁଥିବେ ଏଇଟା କ'ଣ ଦେଖାହଉଛି କହିଲ ମାନେ ଅଲ୍ କ୍ରେଡିଟ୍ ଗୋଜ୍ ଟୁ କେଜରିୱାଲ ଅଫ୍ ଦିଲ୍ଲୀ
କି ଅଛନ୍ତି ଆଇ ଥିଙ୍କ ଉପରେ ଓହୋ ଆମ ଏଇ ଅଛନ୍ତି ପ୍ରାଇଭେଟ ସ୍କୁଲ ଭଳିଆ ମତେ ଲାଗିଲା ଲାଗିଲା ଆମ ସ୍କୁଲ ଆଜି ଆଉ ଆଜି କଣ ଥିଲା ଏଗୁଡ଼ା କଣ ହେଇଗଲା କଣ ଥିଲା ଏଠି କଣ ହେଇଗଲା କାଦିରେ ମୋ ସ୍କୁଲ ସମଥିଙ୍ଗ ଲାଇକ୍ ଦିସ୍ ଏଇଟା ମସ୍ତ ଭିଡିଓ ବନେଇ ଦେଇଛୁ ଛାଡ଼ିଦେବା अभी हमको निकाला जा रहा है स्कूल से बाहर निकाला जा रहा है बाहर कर दे तते तते बाहर कर दे मोर एटु कम में गोटे फोटो उठेलु हाँ ये गोटे फोटो उठेलु मोर देख मुझे कह दे पोस्टा कह दे फोटो उठे भाई एबे हमें ये गोटे मैं फैमिली ना नहीं जाऊँ तापर जीबा घर को जीबा कौन अच्छी ये तो बहुत होगी भाजी जीक अच्छी से वीडियो काफी आसे मोर गोटे फैमिली बोला गोटे रिक्वेस्ट करा टे दया कर मोर गोटे फैमिली ने रेकर्ड कर दियो ना से सुट कर दियो दया कर दियो दया कर हाँ दया कर गोटे सेटिंग बतई दे तापर कर गोटे कौन कह रही गल ଟିକେ କ'ଣ କହି ଜାଣିଛେ ନୂଆ ରଙ୍ଗ ହେଇଛି ଏବେ ଆଉ ନୂଆ କଲର୍ ହେଇଛି ସ୍କୁଲ ସେଇଥିପାଇଁ ଲୋକ ଜଗିଛନ୍ତି ଆଉ ତାପରେ କିଛି ବର୍ଷ ଗଲେ ମାନେ କିଛି ବର୍ଷ କହୁଛି ଗୋଟେ ବର୍ଷ ଗଲେ ତାପରେ ସମସ୍ତେ ଫେରେ ଭାଙ୍ଗିଦେବେ ନା କ'ଣ ଛଅ ମାସ ଲେଟ୍ ସି କ'ଣ କରିଛନ୍ତି ଛଅ ମାସ ଭିତରେ ତେବେ ଚାଲ ଏବେ ଘରକୁ ଯିବା ଆଉ କିଛି ନାହିଁ ଏଠି ଆଉ ଆଉ କିଛି ନାହିଁ ବେଶୀ କିଛି ଦେଖିବାରେ ଯେତିକି ଦେଖିଲ ବହୁତ ଦେଖିଥିଲେ ଚାଲ ଚାଲ ଭଳି ଆମର ସାଇକେଲ ଚଲେଇବ ନା ମୁଁ ବନ୍ଦ କରିବି ମୁଁ ତ ଚାଲ ରଖିବି ଆଉ चलो घर की जीवा माइक लगी स्पीकर लगी मैंने बहुत हर्ड लगुच कहीं एम पंचायत स्कूल पंचायत कार्यालय ଭାବିଥିବେ ନା ଲୋକ ଅଜ ଭାବୁଛି କି ଗୋଟେ କଣ ମୋବାଇଲ ଧରିକି ଏଠି ବୁଲୁଛି ମାନେ ବାଟରେ ଗଲାବେଳେ ଲୋକ ସବୁ ଅନୁଛନ୍ତି ମୋ ମୋବାଇଲ କଣ ମୋ ମୁହଁରେ କଣ ଚୋଖ ଚଢିଗଲା ଚୋର ମୁଁ କୋଉଠି ଗୋଟେ ଆଇଛି ଅଲଗା ଦିନି ଏଠି ଚାଲିଛି ମୂର୍ତ୍ତି ହଁ ନାଇସ୍ ଚାଲ ଦେଖିଲା ସେଠି ଗୋଟେ ଯୋଉ ସ୍ତ୍ରୀ ଲୋକଟେ ବସିଲି ସେ କହିଲି ମୁଁ ଅନୁଛନ୍ତି ଆରେ ମୋ ମୁହଁରେ କଣ ଲେଖା ହେଇଛି କିରେ ମୋବାଇଲ ଟାଇମ୍ ଟେକିକି ଧରୁଛି ତାଇନି ଟେକିକି ଧରୁଛି ସେଇଥିପାଇଁ ତାଙ୍କୁ ଗୋଟେ ଅର୍ଡ ଲାଗୁଛି ନା ବୋଲେ ମୋ ମୁହଁରେ ଗୋଟେ କଣ ଲେଖା ହେଇଯାଇଛି ମହାରାଜ ଆସିଗଲେ କଣ ଲାକ ସ୍କୁଲ ଆଡେ ଯାଇଥିଲୁ ବା ହଁ ହଁ ସ୍କୁଲ ଆଡେ ଯାଇଥିଲୁ ବା ହଁ ହଁ ବା କେତେ ଥର କହିବ କି ହଁ କାଲି ଦେଖିବୁ କାଲି ଚ୍ୟାନେଲ ପଳେଇ ଆସିବୁ ଦେଖିବୁ ହଁ ଗୋଟେ ଆଉଟ୍ରୋ ଆଉଟ୍ରୋଟା ଖାଲି କରିଦେବା ହେଲା ଆଉଟ୍ରୋ କଣ କହିବା କହିଲେ ଏ ମୋ ସହିତ କହିବ ହେଲା କଣ କହିବୁ କହିନି କଣ କହିବୁ କହିନି ଜୟ ହିନ୍ଦ ବାସ ଜୟ ହିନ୍ଦ ଜୟ ଭାରତ ଲାଷ୍ଟକୁ କହିବ ସମସ୍ତେ ଏକ ସେ ବୋଲ ଜୟ ହିନ୍ଦ ଜୟ ଭାରତ କହିବୁ ନା तो गाइस आज के लिए इतना ही मिलते हैं नेक्स्ट ब्लॉग में जय हिंद जय भारत ना सुविधा ना उधर जय भारत जय हिंद जय भारत जय भारत मिलते हैं नेक्स्ट ब्लॉग में टिल देन बाय। कौन कहूला रही गला कैमरा आगे सब नुची देखे।